ଅନା ବସିକି ଅନା ଆଉ ଟିକେ ଚଷମା ଷ୍ଟାଇଲ୍ ଚଷମା ଷ୍ଟାଇଲ୍ ପିନ୍ଧି ଜରି ଭିତରେ ସିନ୍ଦୁର ଅଛି ତାରି ଉପରେ ଘୋଡ଼ଣୀ ଉପରେ ଅଛି ସିନ୍ଦୁର ଏହାକୁ ହାତ କରିଦେବୁ ଆଉ କ'ଣ ମାମା ମା ମୁଣ୍ଡିଆ ମାରିଦେ ହଁ କମଳା ଗୋଟା ସେମିତି ହେଇଛି ଟିକେ ସେଇଠୁ ଛଡ଼େଇ ଦେଉନୁ ଟିକେ ଛଡ଼େଇ ଦେ ଏଠି ଉଠିଲେ କହିବୁ ତ 1 ତାରିଖ ଦିନ ତ ମା ଡିପୋଜିଟ୍ କରିଛନ୍ତି ମିଠା ଜଟାକୁ ଏଇ ଗୋଟେ ଖୋଲୁନୁ ରପଟା ଦେଇଦେ ଓଲୋ କ'ଣ ପଡ଼ିଗଲା ଭାତ ଏ ପଡ଼ିଗଲା ତଳେ ମୁଁ ନେବି ସେଇଗୁଡ଼ା ମିଠାଟା ଖୋଲି ଦେଉନୁ କାହିଁ ଖୋଲୁଛୁ କେଉଁଠି ହଁ ଲାଗି ହେଇଛି ଆଉ ଗଳି ପଡ଼ିଛି ତ ମୋ ଝିଅ ନେ ଟିକେ ମିଠା ଖାଇଦେ ଟିକେ ଖାଇଦେ ଟିକେ ଖାଇଦେ ତାପରେ ଖାଇଦେ ଠାକୁରଙ୍କୁ କହିଦେବି ମୋ ଜାଗା ଥିଲେ ନା ସେଇ ଥାଳିଟା ପତ୍ର ଟିକେ କଳସଟା ସେ ଥୋଇଦେବୁ ଛୋଟ ଢାଳଟା ସେ ଥୋଇଦେବୁ ଏଇଟା ସେଇଠି ଥୋଇଦେବୁ ହେଲା ନେ ପିଠା ଟିକେ ଖାଇଦିଅ ଆମେ ଖାଇଦିଅ ଆଉ ଟିକେ ଆଉ ମିଠା ଟିକେ ନିଅ ମା ଟିକେ ହୁଳହୁଳି କ'ଣ ଖୁସି ଖୁସି ନା ସେଇ ମିଠା ଏଇଟା ଦେଇଲୁ ଥୋଇଦେ କଳସକୁ ଥୋଇଦେ ମୁଁ ଏଇଟା ଦେଇଯାଉଛି ଆକୁ ଥୁଅ ଇଆଡ଼େ ଆସି ଖାଇବ ଘଣ୍ଟିଟା ଥୋଇଦେ ରୁହ ମୁଁ ତୁ ବାହାର କରି ଯିବ ରୁହ